ଫେବୃଆରୀରୁ ଅସହ୍ୟ ତାତି, 38 ଡିଗ୍ରୀ ଛୁଇଁଲା ତିନି ସ୍ଥାନର ତାପମାତ୍ରା। ଫେବୃଆରୀ ମାସରେ ଅସହ୍ୟ ତାତି। ଯେଉଁ ସମୟରେ ଶୀତ ଲାଗି ରହିଥାଏ, ସେହି ସମୟରେ ଲୋକ ଖରା ଗରମରେ କଲବଲ ହେବାକୁ ଲାଗିଲେଣି। ପୁରା ଓଡ଼ିଶାରେ ଉଭୟ ଦିନ ଓ ରାତିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ବୌଦ୍ଧ, ନୟାଗଡ଼ ଏବଂ ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଛୁଇଁଯାଇଛି। ସେହିପରି ଛଅଟି ସହରରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଛି। 37 ଡିଗ୍ରୀ ପାର କରିଥିବା ଛଅ ସହର ଗୁଡ଼ିକ ମଧ୍ୟରେ ଅଛନ୍ତି ଭୁବନେଶ୍ୱର, ବାରିପଦା, ଝାରସୁଗୁଡ଼ା, ବଲାଙ୍ଗୀର, ଭବାନୀପାଟଣା, ସୁବର୍ଣ୍ଣପୁର। ରାଜ୍ୟରେ ସ୍କ୍ରାପ୍ ହେବ 20,39,500 ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଫିଟନେସ୍ ନଥିବା ଗାଡ଼ିକୁ କରାଯିବ ସ୍କ୍ରାପିଂ। ଅନୁସାରେ, 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ରାଜ୍ୟରେ 20,39,500 ଗାଡ଼ି ସ୍କ୍ରାପ୍ ହେବ। 15 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ କରାଯିବ। ଏଥିମଧ୍ୟରୁ 12,99,351ଟି ମୋଟର ସାଇକେଲ ଓ ସ୍କୁଟର ରହିଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ଗାଡ଼ିକୁ ସ୍କ୍ରାପ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗଠନ ହେବ 1200 ନୂଆ ପିଏସିଏସ୍। କାର୍ଯ୍ୟକ୍ଷମ ହେବ ରାଜ୍ୟ ସମସ୍ତ ମାଇକ୍ରୋ ଏଟିଏମ୍। ସୂଚନା ଅନୁସାରେ, ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟତା ହେବ। ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୁଦ୍ର କୂଳରୁ ମିଳିଲା ରହସ୍ୟମୟ ବଲ୍, ଏଲିଏନଙ୍କ ଯାନ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ, ଚୀନ ଓ ଆମେରିକା ପରେ ଏବେ ଜାପାନରେ ଏଲିଏନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର କାରଣ ହେଉଛି ରହସ୍ୟମୟ ବଲ୍, ଯାହା ଜାପାନର ସିଜୁଓକା ପ୍ରଦେଶ ହମାମାତ୍ସୁ ସହରର ସମୁଦ୍ର କୂଳରେ ମିଳିଛି। 1.5 ମିଟର ବ୍ୟାସର ଏହି ବଲ୍ ଉପରେ ମାଟିର ଅସ୍ତର ଲାଗିଛି। ଏହି ବଲ୍ ଯୋଗୁଁ ସମୁଦ୍ର କୂଳରୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ତେବେ ଏହି ବଲ୍ ଏଠାରେ କିପରି ପହଞ୍ଚିଲା, ତାହା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିବୀର ନିଯୁକ୍ତିରେ ଜରୁରୀ ପରିବର୍ତ୍ତନ, ଶାରୀରିକ ପରୀକ୍ଷା ପୂର୍ବରୁ ଦେବାକୁ ହେବ ଅନଲାଇନ୍ ଟେଷ୍ଟ। ସୂଚନା ଅନୁସାରେ, ଭାରତୀୟ ସେନାର ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଜରୁରୀ ପରିବର୍ତ୍ତନ। ନୂଆ ପରବର୍ତ୍ତୀ ଅନୁଯାୟୀ, ପଞ୍ଜୀକରଣ କରୁଥିବା ଆଶାୟୀଙ୍କୁ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ସିଇଇ ଦ୍ୱାରା ସର୍ଟଲିଷ୍ଟ କରାଯିବ। ଏହାପରେ ସେମାନଙ୍କୁ ଫିଜିକାଲ ଏବଂ ମେଡିକାଲ ଟେଷ୍ଟ ପାଇଁ ଡକାଯିବ। ସୂଚନାଯୋଗ୍ୟ, ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 16ରୁ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ 15ରେ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହେବ।